ଏଇଠି ଶୁଭୁଛି। ମୁଁ ତୁମକୁ କାଲି ଠାରୁ କହିଲିଣି ବାଡ଼ିଟା ଟିକେ ଖୋଳିକି ଆମେ ଟିକେ କିଛି ଗଛ ଲଗେଇବା, ହେଲେ ତମେ କଣ ମୋ କଥା ଶୁଣୁଛ? ତମ କାନକୁ ତ କିଛି ଶୁଭୁନି, ତମ କାନରେ ପୁରା ଶୁଖୁଆ ଘଣ୍ଟା ବାଜୁଛି। ତମକୁ ଶୁଭୁନି? ଆଉ ତମେ ଖଟଟା ପାଇକି ପଡ଼ିଆଟାକୁ ଉପରକୁ ଟେକିକି ଶୋଇଛ, ମୁଁ ଯେତେ ଡାକିଲେ ବି ତମକୁ ଶୁଭୁନି। କଣ ହେଲା, କିଛି କହିଲୁ କି? ମୁଁ ଟିକେ ଅନ୍ୟ ମନସ୍କ ଥିଲି ତ ତମ କଥା କିଛି ଶୁଣିପାରିଲିନି। କଣ କହୁଥିଲ, ଆଉ ଥରେ କହିଲ କହିଲ। ମୁଁ କହୁଥିଲି କି ତମ ମୁଣ୍ଡ ଖାଇବାକୁ। କଣ କହିଲ? ସ୍ୱାମୀ ମାନେ ଅଛନ୍ତି ଘରର କେତେ କାମ କରିଦଉଛନ୍ତି, ଘର ଝାଡୁ ମାରି ଦଉଛନ୍ତି, ବାସନ ମାଜି ଦଉଛନ୍ତି, ରୋଷେଇବାସ କରିଦଉଛନ୍ତି, ହେଲେ ତମେ ଖଟଟା ପାଇକି ତ ଖାଲି ଗୋଡଟାକୁ ହଲଉଛ। ମାଡିଖିଆ ରରେ ରୋଷେଇ କଲେ ସିନା ତୁ ଖାଇକି ଘରଟାରେ ପଶିକି ରହିବୁ। ମୁଁ ରୋଷେଇ ବାସେଇ ବନ୍ଦ କରିଦଉଛି, ବ୍ୟସ୍ତ ହୁଅନି। ତମକୁ ବୋଧେ ଶୁଭିଲାନି, ମୁଁ ତୁମକୁ ଡାକୁଛି। ଯାଉନା ଦିନଟା ସାରା ଏ ଖଟଟା ଉପରେ ପଡ଼ିକି କଣ କରୁଛ? ଆଲୋ ନାଇଁ ଲୋ, ତୁ ରାଗନି। ତୁ କହୁନୁ ମୁଁ କଣ କରିବି, କି କାମ କରିବି କହିଲୁ କହିଲୁ। ତୁ ମିଛଟାରେ ଖାଲି ମୋ ଉପରେ ରାଗୁଛୁ ନା। ସେତେବେଳେ ଟିକେ ମୁଁ ଅନ୍ୟ ମନସ୍କ ଥିଲି ତ ସେଇଥିପାଇଁ ଜାଣିପାରିଲିନି। କହ କି କାମ କରିବି କହିଲୁ। ତମେ ଏମିତି କି କଥା ଭାବୁଥିଲ କି ମୁଁ ତୁମକୁ ଯାହା ବି କହିଲି ତମେ ଶୁଣିପାରିଲନି? କହିଲେ ମୁଁ କାହା କଥା ଭାବୁଥିବି? ଅନାନି ଝାଡ଼ା, ତୁ କାହା କଥା ଭାବୁଥିଲୁ ମୁଁ କେମିତି ଜାଣିବି? ଶୁଣ, ମୁଁ କଣ ଭାବୁଥିଲି, ତୁ କେତେ କାମ କରୁଛୁ, ଟିକେ ବି ରେଷ୍ଟ ନେଇପାରୁନୁ। ସେଥିପାଇଁ ମୁଁ ଭାବୁଛି ଆଉ ଗୋଟେ ବାହା ହେବି। ତୋ କାମରୁ ସେ କିଛି କରିଦବ, ତତେ ହାଲୁକା ଲାଗିବ। ତୁ ଯଦି ଏବେ କହିବୁ ମୁଁ ସାଙ୍ଗେ ସାଙ୍ଗେ ଯିବି ତାକୁ ନେଇ ଆସିବି। କଣ ହେଲା? ନାଇଁ କଣ ହେଲା? ତମେ ଆଉ ଗୋଟେ ବାହା ହବ? ବାଡ଼ି ଛାତ ମୁହଁକୁ ଆଇନାରେ କେବେ ଦେଖିଛ? ମୋ ହାତ ଛାଡ଼ିଲ ବଜାରି ମାଇକିନା। ଝାଡ଼ା ରରେ, ତୁ ଆଉ ଗୋଟେ ବାହା ହବ ନାହିଁ? ତୁ ପ୍ରେମ ନିଶା ଛଡ଼ଉଛି।